କୁହ ଭଲ ଲାଗିଲେ ବସ ଈଶାନ ଭଲ ଲାଗିଲେ ବସ ହଁ କୁହ ଦୁଇ କେ ଦୁଇ ଦୁଇ ଦୁଗୁଣେ ଚାରି ଦୁଇ ତିରି ଛଅ ଦୁଇ ଚଉ ଆଠେ ଦୁଇ ପଞ୍ଚା ଦଶ ଦୁଇଶହ କେତେ 12 ହଁ ଦୁଇ ସତା 14 ଦୁଇ ଅଷ୍ଟା 16 କୁହ ଦୁଇ ଅଷ୍ଟା କେତେ ହଁ ଦୁଇ ନୂଆ 18 ଦୁଇ ଦଶା 20 ଶିଖିଲ ଆଉ କଣ ତିନି କେ ବୋଲିଆ ହଉ ତିନି କେ ତିନି ତିନି ଦୁଗୁଣେ ଛଅ ତିନି ତିରି ନଅ ତିନି ଚଉ 12 ତିନି ପଞ୍ଚା 15 318 ତିନି ସତା 21 ତିନି ଅଷ୍ଟା 24 ତିନି ନୂଆ 27 ତିନି ଦଶା 30 ହଁ ଦୁଇ କେ ଦୁଇ ଦୁଇ ଦୁଗୁଣେ ଚାରି ଦୁଇ ତିରି ଛଅ ଦୁଇ ଚଉ ଆଠେ ଦୁଇ ପଞ୍ଚା 10 ଦୁଇଶହ କେତେ 12 ହଁ ଦୁଇ ସତା 14